ଦେଖନ୍ତୁ, ଏସବୁ ଜିନିଷକୁ ରୋକିବା ପାଇଁ ପ୍ରାଥମିକ କର୍ତ୍ତବ୍ୟ ସରକାରଙ୍କର, ବନ ବିଭାଗର, ଯେଉଁ ଯେଉଁ ସ୍ଥାନୀୟ ଅଧିକାରୀମାନେ ଅଛନ୍ତି, ସେମାନେ ଇଏ ସିଜିନ୍ ସିଜିନ୍ ମାନେ ମୁଁ କହୁଛି, ଏ ଋତୁ ଆରମ୍ଭ ହେଉଛି ନଭେମ୍ବର 1 ରୁ ଜୁନ 30 ପର୍ଯ୍ୟନ୍ତ, ପ୍ରାୟ ଏହି ସମୟ ମଧ୍ୟରେ ବହୁତ ଗୁଡ଼ିଏ ନିଆଁ ଲାଗିଥାଏ, ବିଶେଷ ଭାବରେ ମାର୍ଚ୍ଚ ଏପ୍ରିଲ୍, ଯେତେବେଳେ ତାପମାତ୍ରା ବହୁତ ଅଧିକ ବୃଦ୍ଧି ପାଏ ଏବଂ ଶୁଖିଲା ପତ୍ର ତଳେ ପଡ଼ିକି ଥାଏ, ଏବଂ ସେଥିରେ ବାଇଚାନ୍ସ କିଏ ଯଦି ନିଆଁ ଲଗାଇ ଦେଉଛନ୍ତି, ଜାଣତରେ ହେଉ ବା ଅଜାଣତରେ ହେଉ, ତାହେଲେ ସେ ସାଙ୍ଗେ ସାଙ୍ଗେ ମାତି ଯାଉଛି ବିଭିନ୍ନ ଦିଗରେ ଏବଂ ଜଙ୍ଗଲ ଯାହା ନିଆଁ ଆମେ ଦେଖୁଛେ। ମୋର କହିବା କଥା ହେଉଛି ଯେ ସ୍ଥାନୀୟ ଯେଉଁ ଫରେଷ୍ଟ ଅଫିସର୍ସ ଅଛନ୍ତି, ଜଙ୍ଗଲ ଅଧିକାରୀ ଅଛନ୍ତି, ସେମାନେ ଆକୁ ବହୁତ ଗୁରୁତ୍ୱର ସହ ନେବା ଦରକାର। ଏବଂ ମୁଁ ଯେମିତି କହିଲି ଯେ ସେଠି ଯେଉଁ VSS ଅଛନ୍ତି, ବନ ସୁରକ୍ଷା ବାହିନୀ ଅଛନ୍ତି, ସମିତିର ଲୋକମାନେ ଅଛନ୍ତି, NGO ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ନେଟୱାର୍କିଂ କରିବା ଦରକାର। ଆବଶ୍ୟକ ସ୍ଥଳେ ସେମାନଙ୍କ ମାଧ୍ୟମରେ କିଭଳି କେତେ ଶୀଘ୍ର ଆମେ ନିଆଁକୁ ଆୟତ୍ତ କରିବା। ଆପଣଙ୍କର ମନେଥିବ, ବର୍ଷେ ତଳେ ଅଷ୍ଟ୍ରେଲିଆରେ ଏବଂ ବ୍ରାଜିଲରେ ଏତେ ବିରାଟ ଆକାରର ନିଆଁ ବ୍ୟାପିଗଲା, ଯେଉଁଠିକି ହଜାର ହଜାର ଜୀବଜନ୍ତୁ ଉଦ୍ଭିଦ ସବୁ ନଷ୍ଟଭ୍ରଷ୍ଟ ଲୋପ ପାଇଗଲେ, ଏତେ ବହୁତ ପରିମାଣର ନିଆଁ ବ୍ୟାପିଗଲା। କିନ୍ତୁ ସେଭଳି ପରିସ୍ଥିତିକୁ ଯିବା ପୂର୍ବରୁ ଆମର ଏମିତି ଗୋଟେ ସରକାରଙ୍କର ପଦକ୍ଷେପ ଗ୍ରହଣ କରିବାର ବ୍ୟବସ୍ଥା ରହିବା ଦରକାର, ଯାହାଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ତାକୁ ଆୟତ୍ତ କରିବା। ପ୍ରଥମତଃ ସେ ଅଞ୍ଚଳର ଅଧିବାସୀମାନଙ୍କ ମଧ୍ୟରେ ସଚେତନତା ଯଥେଷ୍ଟ ବୃଦ୍ଧି କରାଯିବା ଦରକାର। ଆ ଦ୍ୱାରା ଯଦି ଜଙ୍ଗଲର କ୍ଷତି ହେଉଛି, ସେଇ ଲୋକମାନେ ହିଁ ଜଙ୍ଗଲ ଉପରେ ନିର୍ଭରଶୀଳ ସେମାନଙ୍କର ଜୀବନ ଏବଂ ଜୀବିକା ପାଇଁ, ଥରେ ଯଦି ସେ ଲୋକଙ୍କୁ ଆମେ ଠିକ୍ ଭାବରେ ବୁଝାଇ ଦେଇପାରିବା ଜଙ୍ଗଲରେ ନିଆଁ ଲାଗିଲେ ସେଇମାନଙ୍କର ଅଧିକ କ୍ଷତି ହେଉଛି, ଯେଉଁ ଯେଉଁ ପ୍ରଡ଼କ୍ଟ ବା ଉତ୍ପାଦ ସେମାନେ ଜଙ୍ଗଲରୁ ଲାଭ କରୁଛନ୍ତି ପାଉଛନ୍ତି, ପରବର୍ତ୍ତୀ ସମୟରେ ସେଇଟା ଆଉ ମିଳିବ ନାହିଁ। ଏ ପ୍ରକାର ଚିନ୍ତାଧାରା ସେମାନଙ୍କ ଭିତରେ ଯଦି ସଚେତନତା ମାଧ୍ୟମରେ ବୃଦ୍ଧି କରାଯିବ, ତାହେଲେ ସେମାନେ ସହଯୋଗ କରିବେ। ତେଣୁ ବନ ବିଭାଗର ଏଇଟା ଗୋଟେ ମୁଖ୍ୟ ଦାୟିତ୍ୱ ରହୁଛି, ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗରେ ଏ ସମସ୍ୟାକୁ କିଭଳି ନିୟନ୍ତ୍ରଣକୁ ଆଣିବା। ତାହେଲେ ଆଗାମୀ ଦିନରେ ଆମେ ଦେଖିବା ଓଡ଼ିଶାରେ ଏ ନିଆଁ ଲାଗୁଥିବା ଫରେଷ୍ଟରେ ଯେତେ ସଂଖ୍ୟାରେ ନିଆଁ ଲାଗୁଛି, ନିଶ୍ଚିତ ଭାବରେ ତାକୁ କମାଯାଇପାରିବ।